ଆଜି ହେଉଛି ସାବିତ୍ରୀ। ସଧବା ନାରୀମାନେ, ମା ମାନେ, ଭଉଣୀମାନେ ବର୍ଷ ତମାମ ଆଜି ଗୋଟିଏ ଦିନକୁ ଅପେକ୍ଷା କରିକି ରହିଥାନ୍ତି। ବାପ ଘରୁ ଭାର ଆସିବ, ନୂଆ ଲୁଗା ଆସିବ, ଶଙ୍ଖା ଆସିବ, ସିନ୍ଦୁର ଆସିବ ଏବଂ ଆଜି ସେ ହଳଦୀରେ ପିତୁଳାକୁ ନିର୍ମାଣ କରି ପୂଜା କରିବେ। ସାବିତ୍ରୀ ସତ୍ୟବାନ ହୋଇ କିମ୍ବା ମନ୍ଦିରରେ ଯାଇ ପୂଜା କରିବେ ଏବଂ ଆଜି ନିର୍ଜଳା ଉପବାସ କରିବେ, ବ୍ରତ କରିବେ। ସାରା ଦିନ ଆଜି ସ୍ୱାମୀଙ୍କ ନିମନ୍ତେ ସମର୍ପିତ କରିବେ ଦିନଟାକୁ। ତେଣୁ ଆଜି ଯେତେ ସଧବା ନାରୀମାନେ ଦେଖୁଛନ୍ତି ଆମର ଏ କାର୍ଯ୍ୟକ୍ରମକୁ, ସମସ୍ତଙ୍କ ନିମନ୍ତେ ଏହା ହେଉଛି ଗୋଟିଏ ମହତ୍ଵପୂର୍ଣ୍ଣ ଦିନ। କିନ୍ତୁ ଭାବିଲେ, ଯେଉଁ ନାରୀମାନଙ୍କର ହୁଏତ କୌଣସି କାରଣବଶତଃ ସ୍ୱାମୀମାନଙ୍କର ଦେହାନ୍ତ ହୋଇଛି, ସ୍ୱାମୀମାନେ ଦୂରୀଭୂତ ହୋଇଛନ୍ତି କିମ୍ବା ଛାଡ଼ପତ୍ର ହୋଇଛି, ତାଙ୍କୁ କ'ଣ ଆଜି ମନେ ପଡୁନଥିବ ସେ ସାବିତ୍ରୀ କଥା? ତାଙ୍କୁ କ'ଣ ମନେ ପଡୁନଥିବ ସେ ବାପ ଘରୁ ଆସୁଥିବ ସାବିତ୍ରୀ ପୂର୍ବ ଦିନ ଭାର ଆସୁଥିବ, ଶଙ୍ଖା ଆସୁଥିବ, ଚୁଡ଼ି ଆସୁଥିବ, ସିନ୍ଦୁର ଆସୁଥିବ, ନୂଆ ଲୁଗା ଆସୁଥିବ ଏବଂ ସାବିତ୍ରୀ ଦିନ କେମିତି ସେ ସାବିତ୍ରୀ ପୂଜା କରିବେ? ତେଣୁ ଯେତେବେଳେ ପରିବାର ଭିତରେ ଅନ୍ୟ କେହି ସାବିତ୍ରୀ ପାଳନ କରୁଥିବ, ତାଙ୍କୁ ମଧ୍ୟ ମନେ ପଡୁଥିବ ଗତ ବର୍ଷ ସ୍ୱାମୀ ଥିବା ବେଳେ କେମିତି ପାଳନ ହଉଥିଲା ସେ ସାବିତ୍ରୀ ବ୍ରତ। ଠିକ ସେହିପରି ଆଜକୁ 30-35 ବର୍ଷ ତଳର କଥା। ଶ୍ରୀକ୍ଷେତ୍ର ମାଟିର ଗଣାମଲ୍ଲି ସାହିର ଶଶିକଳା ନାମକ ଏକ ଝିଅ, ଯାହାକି ସମ୍ଭ୍ରାନ୍ତ ପରିବାରର ଝିଅ। ଯେତେବେଳେ ସମ୍ଭ୍ରାନ୍ତ ପରିବାରର ଝିଅ, ଝିଅଟିର ବୟସ ଅତ୍ୟଧିକ ହେଲେ ବିବାହ ସ୍ତ୍ରୀକୁ ତ ହୁଏ, ଠିକ ସେହିପରି ଯେତେବେଳେ ସମ୍ଭ୍ରାନ୍ତ ଘରର ଝିଅ ବିବାହ ସ୍ତ୍ରୀକୁ ତ ହେଲା ଆମେରିକାର ଡାକ୍ତରଙ୍କ ସହିତ। ଶଶିକଳା ଆମେରିକାର ଡାକ୍ତରଙ୍କର ସାହେବାଣୀ ହେବେ। ଯେତେବେଳେ ବିବାହ ସ୍ତ୍ରୀକୁ ତ, ଇଏ ଆଜ୍ଞା ପୁରୀ ମାଟିର ଝିଅ। ଯେତେବେଳେ ଯାଇ ପହଞ୍ଚିଲେ ଆମେରିକାରେ, ବିବାହ ହେଲା। ଆମେରିକାରେ ଯେତେବେଳେ ଚଳଣି ଚାଲିଲା, ସେଇ ସମୟରେ ତାଙ୍କର ଏକ ଝିଅଟିଏ ଜନ୍ମ ହେଲା। କିନ୍ତୁ ଗତ ଏକ ବର୍ଷ 2 ବର୍ଷ ଭିତରେ ଦୁଇ ଜଣଙ୍କ ଭିତରେ ମତାନ୍ତର ହେଲା। ଛୋଟ ଛୋଟ କଥାକୁ ନେଇ ମତାନ୍ତର ହେଲା ଆଉ ସେ ମତାନ୍ତର ମନାନ୍ତରରେ ପରିଣତ ହେଲା। ଯେତେବେଳେ ମତାନ୍ତର ମନାନ୍ତରରେ ପରିଣତ ହେଲା, ଶଶିକଳା କଣ କଲେ ନା ସବୁ କିଛିକୁ ଛାଡି ଦେଇ, ଆମେରିକାକୁ ଛାଡି ଦେଇ, ସେ ଭୋଗ ବିଳାସକୁ ଛାଡି ଦେଇ, ସ୍ୱାମୀଙ୍କୁ ଛାଡି ଦେଇ, ଝିଅଙ୍କୁ ଛାଡି ଦେଇ ପଳେଇ ଆସିଲେ ସେଇ ପୁରୀର ଗଣାମଲି ସାହିକୁ, ବାପ ଘରକୁ। ଆଗେ ଯେତେବେଳେ ସ୍ତ୍ରୀଟିଏ ତାର ଶାଶୁ ଘରକୁ, ଅର୍ଥାତ୍ ସ୍ୱାମୀଙ୍କ ଠାରୁ ଦୂରୀଭୂତ ହୋଇ ବାପ ଘରକୁ ଆସିଲେ, ସେ ଦୁଃଖ, ସେ କଷ୍ଟ କେବଳ ସେ ହିଁ ଜାଣିଥାଏ। ଯଦିଓ ସମସ୍ତେ ପରିବାରର ପ୍ରିୟଜନ ମାନେ ଶଶିକଳାକୁ ନିଜ ପ୍ରାଣ ଠାରୁ ଅଧିକ ଭଲ ପାଉଥିଲେ, କିନ୍ତୁ ସେ ଦୁଃଖ କଷ୍ଟକୁ ଅନୁଭବ କରୁଥିଲେ ଶଶିକଳା। ଯେହେତୁ ଡାକ୍ତର ଜଣକ କହିଲେ ଯେ ହୁଏତ ପୁରୀରେ ଝିଅକୁ ଉତ୍ତମ ଶିକ୍ଷା ମିଳିପାରିବ ନାହିଁ, ଆମେରିକାର ଡାକ୍ତରଙ୍କର ଝିଅ, ସେଥି ନିମନ୍ତେ ଆମେରିକାରେ ତାକୁ ଝିଅକୁ ମଧ୍ୟ ରଖିଦେଲେ। ସ୍ୱାମୀଙ୍କୁ ହରାଇଲେ, ଆମେରିକାକୁ ହରାଇଲେ, ଭୋଗ ବିଳାସକୁ ହରାଇଲେ, ସର୍ବୋପରି ନିଜ ଝିଅକୁ ମଧ୍ୟ ହରାଇଲେ। ୟାଠୁ ବଡ ଦୁଃଖ ଆଜ୍ଞା କଣ କହିଲେ? ଯେତେବେଳେ ଆସି ପହଞ୍ଚିଛନ୍ତି ପୁରୀରେ, ଯେତେବେଳେ ଗୋଟେ ଆକର୍ଷଣ କଟେ, ଅନ୍ୟ ଏକ ଆକର୍ଷଣ ବଢିଥାଏ। ଶଶିକଳା ନିତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଗଲେ। କେମିତି ଦର୍ଶନ କରିବା ପାଇଁ ଯାଆନ୍ତି ନା, ଯେମିତି ସ୍ତ୍ରୀଟିଏ ନିତ୍ୟ ସିନ୍ଥିରେ ସିନ୍ଦୁର ନାଇଥିବ, ମଥାରେ ସିନ୍ଦୁର ଟୋପା ଲଗେଇଥିବ, ବେକରେ ମଙ୍ଗଳସୂତ୍ର ପକେଇଥିବ, ହାତରେ ମଗର ମୁଣ୍ଡ ଖଡୁକୁ ଧାରଣ କରିଥିବ, ପାଦରେ ପାହୁଣ୍ଡ ଏବଂ ସର୍ବୋପରି ପାଦ ଆଙ୍ଗୁଠିରେ ଝୁଣ୍ଟିଆକୁ ଧାରଣ କରିଥିବ, ଶାଢୀ ପିନ୍ଧି ଯାଇଥିବ। ଯେମିତି ସ୍ତ୍ରୀଟିଏ ସ୍ୱାମୀକୁ ପଚାରେ, "ଦେଖିଲ, ଦେଖିଲ, ଆଜି ମୁଁ କେମିତି ଦିଶୁଛି?" ଠିକ ସେହିପରି ଶଶିକଳା ନିତ୍ୟ ବେଶ ହେଇ ଯାଆନ୍ତି ମହାପ୍ରଭୁଙ୍କ ପାଖକୁ ଏବଂ ସେ ସ୍ୱୀକାର କରିଦେବେ, କରି ନେଇଛନ୍ତି ମଧ୍ୟ ମହାପ୍ରଭୁଙ୍କୁ ସ୍ୱାମୀ ବୋଲି। ମହାପ୍ରଭୁ ତାଙ୍କ ଆଡକୁ ଆକର୍ଷିତ କରିଛନ୍ତି ଶଶିକଳାଙ୍କୁ। ଯେ ମତେ କରିଥାଏ ଆସ, ତାର ମୁଁ କରେ ସର୍ବନାଶ। ଅର୍ଥାତ୍ ମହାପ୍ରଭୁଙ୍କର ସେ ଆସ, ସେ ଆକର୍ଷିତ ହୋଇଛନ୍ତି ମହାପ୍ରଭୁଙ୍କ ଆଡକୁ ଏବଂ ମହାପ୍ରଭୁଙ୍କୁ ସେ ସ୍ୱାମୀ ବୋଲି ସ୍ୱୀକାର କରି ନେଇଛନ୍ତି। ଯେତେବେଳେ ଆଜ୍ଞା ସାଧାରଣ ପତିଙ୍କୁ ହରେଇଛନ୍ତି, ଜଗତ ପତିଙ୍କୁ ସେ ପାଇଛନ୍ତି। ଯେତେବେଳେ ସାଧାରଣ ସ୍ୱାମୀଙ୍କୁ ହରେଇଛନ୍ତି, ସେତେବେଳେ ଜଗନ୍ନାଥ ସ୍ୱାମୀଙ୍କୁ ସେ ପାଇଛନ୍ତି। ଏମିତି ନିତ୍ୟ ଯାଆନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ମହାପ୍ରଭୁଙ୍କ ପାଇଁ ସେ ନିତ୍ୟ ଯୋଉ ମହାପ୍ରଭୁ ବିଭିନ୍ନ ପ୍ରକାର ପୁଷ୍ପାଭରଣ, ପୁଷ୍ପାଳଙ୍କାରରେ ସୁଶୋଭିତ ହୁଅନ୍ତି ମହାପ୍ରଭୁଙ୍କ ଶ୍ରୀଅଙ୍ଗ, ସେଇ ପୁଷ୍ପାଳଙ୍କାରକୁ ଶଶିକଳା କଣ କରନ୍ତି ନା ସୁସଜ୍ଜିତ କରିଦିଅନ୍ତି, ଗୁନ୍ଥି ଦିଅନ୍ତି ମହାପ୍ରଭୁଙ୍କ ପାଇଁ। ତାଙ୍କ ସ୍ୱାମୀ ପିନ୍ଧିବେ ସେ ପୁଷ୍ପାଳଙ୍କାରକୁ। ଏମିତି ଯାଆନ୍ତି। ସେଇ ବର୍ଷ ସାବିତ୍ରୀ ପଡିଛି। ଶଶିକଳା ଯେହେତୁ ମାନି ନେଇଛନ୍ତି ଜଗନ୍ନାଥଙ୍କୁ ତାଙ୍କ ସ୍ୱାମୀ ବୋଲି, ସାବିତ୍ରୀ ଦିନ ସକାଳୁ ଉଠିଲେ, ହଳଦୀ ପାଣିରେ ସ୍ନାନ କଲେ, ସେଥିରେ ଦାଉ ଦାଉ ହେଇ ନାଲିର ସିନ୍ଦୁରଙ୍କୁ ନାଇଲେ, ମଥାରେ ନାଲିର ଟୋପା, ବେକରେ ଚାପସରୀ ମାଳା, ହାତରେ ମଗର ମୁଣ୍ଡ ଖଡୁ, ପାଦରେ ପାହୁଣ୍ଡ, ସର୍ବୋପରି ପାଦ ଆଙ୍ଗୁଠିରେ ଝୁଣ୍ଟିଆ ପିନ୍ଧିଛନ୍ତି, ଅଳତା ଲଗେଇବାକୁ ବସିଛନ୍ତି। ଗାରଦରୁ ଖବର ଆସିଲା। ସେତେବେଳେ ଆଜ୍ଞା ସାହାଣ ମେଲା ହେଉଥିଲା ମହାପ୍ରଭୁଙ୍କର ଦର୍ଶନରେ। ଏବେ ତ ଆଉ ସାହାଣ ମେଲା ହଉନି, କିନ୍ତୁ ଯେତେବେଳେ ସାହାଣ ମେଲା ହଉଥିଲା, ମହାପ୍ରଭୁଙ୍କୁ ପାଖରୁ ଯାଇ ଦର୍ଶନ କରିପାରିବା। ଗାରଦରୁ ଖବର ଆସିଲା, ଆଲୋ ଶଶୀ, ମହାପ୍ରଭୁଙ୍କର ଏବେ ସାହାଣ ମେଲା ଚାଲିଛି, ଯଦି ଆସିବୁ ତୁ ଜଲଦି ଆସ। ଜଲଦି ଆସିଲେ ମହାପ୍ରଭୁଙ୍କର ସାହାଣ ମେଲା ଦର୍ଶନ କରିବେ। ଆଉ ସେ ସମୟରେ ଅଳତା ଲଗେଇବାକୁ ବସିଛନ୍ତି ଶଶୀ। ଅଳତା ନ ଲଗେଇ ଧାଇଁଛନ୍ତି ମଣାମଲି ସାହିରୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଦକ୍ଷିଣ ଦ୍ୱାର ଦେଇ ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ପଛ ପାର୍ଶ୍ୱରେ ଯାଇ ଯେତେବେଳେ ସାହାଣ ମେଲାରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି, ଆଉ ଆଜି ଭଳି ସାବିତ୍ରୀ ପବିତ୍ର ଦିନ, ତାଙ୍କ ସ୍ୱାମୀଙ୍କୁ ଆଜି ମନ ଭରି ସେ ଦେଖିବେ, ସେ ବିକଚ ନେତ୍ର ପଦ୍ମକୁ, ସେ ବିସ୍ତାରିତ ଭୁଜକୁ, ଆଉ ସର୍ବୋପରି ମହାପ୍ରଭୁଙ୍କର ସେ କଳା ଶ୍ରୀମୁଖକୁ ଦର୍ଶନ କରିବେ। ଆଜି ମନ ଭରି ଦର୍ଶନ କରିବେ, ଯେହେତୁ ଆଜି ଯୋଉ ସାବିତ୍ରୀ, ସେ ସାବିତ୍ରୀରେ ତାଙ୍କ ସତ୍ୟବାନ ସ୍ୱରୂପ ସେ ଜଗନ୍ନାଥଙ୍କୁ ସନ୍ଦର୍ଶନ କରିବେ ବୋଲି ଯେତେବେଳେ ଦର୍ଶନ କରିଛନ୍ତି, ସେବକମାନେ ଛଡା ତୁଳସୀ ମହାପ୍ରଭୁଙ୍କର ପ୍ରଦାନ କରିଦେଲେ। ଆଉ ଶଶୀ ସେଇଠି ଭାବୁଥାନ୍ତି, ମହାପ୍ରଭୁ, ଆପଣଙ୍କୁ ସିନା ମୋ ସ୍ୱାମୀ ବୋଲି ସ୍ୱୀକାର କରିଛି, ଆପଣ କଣ ସତରେ ମତେ ସ୍ତ୍ରୀ ବୋଲି ସ୍ୱୀକାର କରିଛନ୍ତି? କେମିତି ସେ ପ୍ରମାଣ ମୁଁ ପାଇବି? ହଁ, ଆଜିର ଭଳି ପବିତ୍ର ଦିନରେ ସମସ୍ତେ ସ୍ୱାମୀ ମାନେ ତାଙ୍କ ସ୍ତ୍ରୀକୁ ଉପହାର ଦିଅନ୍ତି। ମହାପ୍ରଭୁ, ଆପଣ କଣ ମତେ ଦେଇଛନ୍ତି? ହଁ, ସେବକ ଦ୍ଵାରା ଛଡା ତୁଳସୀ ଆପଣ ଦେଇଦେଲେ। ଏତିକି ଭାବିଛନ୍ତି, ମହାପ୍ରଭୁଙ୍କର ସେ ବିକଚ ନେତ୍ରକୁ ଦେଖିଛନ୍ତି, ସେ ପ୍ରଳମ୍ବ ଭୁଜକୁ ଦେଖିଛନ୍ତି, ସେ ବିସ୍ଫାରିତ ରଙ୍ଗାଧରକୁ ଦେଖିଛନ୍ତି। ଆଉ ମନ ଭରି ମହାପ୍ରଭୁଙ୍କୁ ଦର୍ଶନ କରି ଯେତେବେଳେ ମୁକ୍ତି ମଣ୍ଡପ ନିକଟକୁ ଆସୁଛନ୍ତି, ସେତେବେଳେ ଭାବୁଛନ୍ତି, ମହାପ୍ରଭୁ, ଆଜି ଅଳତା ଲଗେଇକି ଆସିନି ଆପଣଙ୍କ ପାଖକୁ, ଆଉ ଆପଣ ମତେ ଉପହାର ବି ସେଇ ଛଡା ତୁଳସୀ ଦେଇଦେଲେ। ସେ ସମୟରେ ତାଙ୍କର ଯିଏ ସଙ୍ଗୀ, ଅର୍ଥାତ୍ ଏକାଠି ହେଇ ଯୋଉମାନେ ମହାପ୍ରଭୁଙ୍କ ନିମନ୍ତେ ପୁଷ୍ପାଳଙ୍କାର ଗୁନ୍ଥନ୍ତି, ପ୍ରସ୍ତୁତ କରନ୍ତି, ରାଧା, ସେ ପଚାରିଲା, ଆଲୋ ଶଶୀ, ଆଜି କଣ ତରବର ହେଇକି ପଳେଇ ଆଇଛୁ କି? ନା, କାଇଁ, କଣ ହେଲା କି? ନା, ତୁ ଅଳତା ଲଗେଇବାକୁ ବୋଧେ ଏତେ ବ୍ୟସ୍ତ ବିବ୍ରତ ହୋଇଥିଲୁ ଯେ ତୋ ଅଳତା ଦେଖେ ଦେଖେ, ଆଣ୍ଠୁରୁ ଆରମ୍ଭ କରି ପାଦର ନଖ କୋଣରୁ ବହୁଛି। ଆଉ ଯେତେବେଳେ ଶଶୀ ଅନେଇଛନ୍ତି, ଦେଖିଲା ବେଳକୁ ଆଣ୍ଠୁରୁ ଆରମ୍ଭ ହେଇଛି ସେ ଅଳତା, ପାଦ ନଖ କୋଣ ପର୍ଯ୍ୟନ୍ତ ବହି ଯାଉଛି। ବିଶ୍ୱାସ କରନ୍ତୁ, ତାଙ୍କ କଣ୍ଠ କୋହଗ୍ରସ୍ତ ହେଇଗଲା, ଆଖିରେ ଲୋତକ ଭରିଗଲା। ମହାପ୍ରଭୁ ମଧ୍ୟ ଅଳତା ପିନ୍ଧେଇ ପାରନ୍ତି। ଯେଉଁ ଅଳତା ପିନ୍ଧିବେ ବୋଲି ବସିଥିଲେ ସିଏ, ନାରଦରୁ ଖବର ଆସିଲା ଯେ ସାହାଣ ମେଲା ଚାଲିଛି। ସଖୀ ହେଲାଣି ସାହାଣ ମେଲା, ଜଗମୋହନରେ ଲାଗିଛି ଭକ୍ତଙ୍କ ଠେଲା ପେଲା। ସେଇ ସାହାଣ ମେଲାକୁ ସନ୍ଦର୍ଶନ କରିବେ ବୋଲି ଧାଇଁ ଆସିଥିଲେ, ଆଉ ମହାପ୍ରଭୁ ଆଜି ଉପହାର ସ୍ୱରୂପ ଅଳତା ପିନ୍ଧେଇ ଦେଲେ। ପାଦରୁ ଆରମ୍ଭ, ଆଣ୍ଠୁରୁ ଆରମ୍ଭ କରି ପାଦର ନଖ କୋଣ ପର୍ଯ୍ୟନ୍ତ ଧାର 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 ହେଇକି ଅଳତା ବହୁଛି। ଆଉ ସେ କିଛି କହିପାରିଲେ ନାହିଁ। ପାଦ ସିନା ଭିଜେଇଥିଲା ଅଳତାକୁ, କିନ୍ତୁ ତାଙ୍କ ଲୁହ ଭିଜେଇଲା ଶରୀରକୁ। ବିଶ୍ୱାସ କରନ୍ତୁ। ତେଣୁ ସେ ସ୍ୱୀକାର କରିଥିଲେ ମହାପ୍ରଭୁଙ୍କୁ। ଆଉ ସବୁବେଳେ ଜହ୍ନର ପୂର୍ଣ୍ଣିମା ନଥାଏ, ଅମାବାସ୍ୟା ମଧ୍ୟ ଦିନେ ଆସିବ। ଆଉ ଯେଉଁ ଅମାବାସ୍ୟା ଅନ୍ଧକାର, ଅମା ଅନ୍ଧକାର ମଧ୍ୟ ଅନନ୍ତ କୋଟିବାର ବିନିନ୍ଦିତ କରିଥିବା ସେ କଳା ନେତ୍ର ପ୍ରତି ଶଶିକଳା ଆକର୍ଷିତ ହୋଇଥିଲେ। ଆଉ ଯାହାକୁ ସ୍ୱରୂପ ସେ ସତ୍ୟବାନ ସ୍ୱରୂପ ସ୍ୱାମୀଙ୍କୁ, ମହାପ୍ରଭୁଙ୍କ ପାଖରେ ମହାପ୍ରଭୁଙ୍କୁ ମାନି ନେଇଥିଲେ। ତେଣୁ ଆସନ୍ତୁ, ଆମ ମାନଙ୍କ ସହିତ ମହାପ୍ରଭୁଙ୍କର କି ସମ୍ବନ୍ଧ ଅଛି? ଆମ ବାପା, ମା, ଭାଇ, ଭଉଣୀ କଣ? ତେଣୁ ଆସନ୍ତୁ, ଆଜି ଭଳି ପବିତ୍ର ଦିନରେ ସଂକଳ୍ପ ନେବା, ମହାପ୍ରଭୁ ଆମର ସବୁ କିଛି। କିଛି ନହେଲେ ମହାପ୍ରଭୁ ଆମର ସର୍ବସ୍ୱ ପ୍ରାଣ। ଯଦି ଆମେ ସ୍ୱୀକାର କରିବା, ତେବେ ମହାପ୍ରଭୁ ଆମକୁ ଆପଣେଇ ନେବେ। ଯଦି ଆମେ ମହାପ୍ରଭୁଙ୍କୁ ମନ ଭରି ଭଲ ପାଇବା, ମହାପ୍ରଭୁଙ୍କ ପ୍ରତି ଥିବା ପ୍ରୀତି, ରୀତି, ପ୍ରତି ଭକ୍ତି ତା ଆହୁରି ପ୍ରତିବର୍ଦ୍ଧିତ ହେବ। ତେଣୁ ଆସନ୍ତୁ, ଆଜି ଭଳି ପବିତ୍ର ସାବିତ୍ରୀ ଭଳି ଦିନରେ ସମସ୍ତ ସଧବା ନାରୀମାନେ ମହାପ୍ରଭୁଙ୍କ ଶ୍ରୀଚରଣରେ ସମର୍ପିତ କରିଦିଅନ୍ତି ଆଉ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିଥାନ୍ତି। ଆଉ ମହାପ୍ରଭୁ ମଧ୍ୟ ସମସ୍ତଙ୍କୁ ତାଙ୍କର ପ୍ରଲମ୍ବ ଭୁଜ ବିସ୍ତାରିତ ଅବିସ୍ତାରିତ ଭୁଜରେ ସମସ୍ତଙ୍କୁ ଘଣ୍ଟ ଘୋଡେଇ ରଖିଥାନ୍ତୁ।